ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲଟିକୁ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ମୋ ଫ୍ରେଣ୍ଡର ମୋବାଇଲରୁ ମୋ ମୋବାଇଲକୁ ଗୋଟେ ମେସେଜ୍ ସେଣ୍ଡ କରୁଛି ଏବଂ ତା ମୁଁ ଡିଲିଟ୍ କରିଦେଉଛି। ଏବଂ ଡିଲିଟ୍ରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ତ ଡିଲିଟ୍ ଏଭ୍ରିୱାନ୍ରେ ମୁଁ କ୍ଲିକ୍ କରିସାରିଲା ପରେ ମୋ ମୋବାଇଲରୁ ମଧ୍ୟ ଡିଲିଟ୍ ହେଇଯାଉଛି ସେ ମେସେଜ୍ଟି। ତ ଆପଣ ଜାଣିବାକୁ ପାଇବେ କେମିତି ଏହା ରିକଭର୍ କରିହେବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣ ଦେଖିପାରୁଥିବେ ମୁଁ ମୋ ଫ୍ରେଣ୍ଡ ମୋବାଇଲରୁ ମୋ ମୋବାଇଲକୁ ଗୋଟେ ମେସେଜ୍ ସେଣ୍ଡ କରୁଛି ଏବଂ ତାକୁ ମୁଁ ଡିଲିଟ୍ କରିଦେଉଛି। ଏବଂ ଆପଣ ଦେଖିପାରୁଥିବେ ମଧ୍ୟ ଏଇ ମେସେଜଟି ମୋ ମୋବାଇଲରୁ ଡିଲିଟ୍ ହେଇଯିବ। ତ ଡିଲିଟ୍ ଏଭ୍ରିୱାନ୍ରେ ମୁଁ କ୍ଲିକ୍ କରିସାରିଲା ପରେ ଏଇ ମେସେଜଟି ଡିଲିଟ୍ ହେଇଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ଏଇ ଡିଲିଟେଡ଼ ମେସେଜ୍ ଗୁଡ଼ିକୁ ରିକଭର୍ କରିବା ପାଇଁ, ତେବେ ଆପଣଙ୍କୁ ସିମ୍ପଲି ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବଂ ଚାଲିଯାଆନ୍ତୁ ପ୍ଲେ ଷ୍ଟୋର୍କୁ ଏବଂ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ ବାର୍ରେ ଟାଇପ୍ କରିଦିଅନ୍ତୁ ନୋଟିସ୍ ସେଭ୍ ବୋଲି ଗୋଟିଏ ଆପ୍ଲିକେସନ୍ ଅଛି, ଯାହାକି ଡିଲେଟେଡ଼ ନୋଟିଫିକେସନ୍ ଗୁଡ଼ିକୁ ସେଭ୍ କରିଥାଏ ଏବଂ ଯାହାକି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ବହୁତ ଦରକାର ହେଇଥାଏ। ତ ଏହାକୁ ଓପନ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ଆଗରେ। ତ ଆପଣ ଆଲାଉ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏଇ ଆପ୍ସର। ତ ନୋଟିଫିକେସନ୍ ଆସେସ୍ରେ ଅନ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କର ଆପ୍ସ କିଛି ସେକେଣ୍ଡ ପାଇଁ ଲୋଡ଼ିଂ ହେଇଥାଏ ଏବଂ ଯାହାକି ମୋର ଲୋଡ଼ିଂ ହେଇଯାଇଛି ଏଇ ଆପ୍ସଟି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଫ୍ରେଣ୍ଡର ମୋବାଇଲ ଗୋଟେ ମୁଁ ମେସେଜ୍ ସେଣ୍ଡ କରିଦେଉଛି ଏବଂ ଯାହାକି ଡିଲିଟ୍ କରିଦେଉଛି। ଏବଂ ଡିଲିଟ୍ କରିସାରିଲା ପରେ ମଧ୍ୟ ଏଇ ଆପ୍ସ ଦ୍ୱାରା ତା ପୁଣି ଥରେ ଅଛି ସେଇ ମେସେଜଟି ମୋ ମୋବାଇଲରେ। ତ ଆପଣ ଏମିତି ରିକଭର୍ କରିପାରିବେ ଆପଣଙ୍କର ଡିଲିଟେଡ଼ ମେସେଜ୍ ଗୁଡ଼ିକୁ। ଏବଂ ମୁଁ ଏଠାରେ କହି ରଖେ ଯେ ଏ ଆପ୍ସଟି କେବଳ ହ୍ୱାଟ୍ସଆପ୍ ପାଇଁ ତିଆରି ହେଇନି। ତ ଏ ଆପ୍ସ ସମସ୍ତ ଆପ୍ସର ନୋଟିଫିକେସନ୍ ଗୁଡ଼ିକୁ ସେଭ୍ କରିଥାଏ। ତ ବେସିକାଲି ଆପଣ ହ୍ୱାଟ୍ସଆପ୍ରେ ଏହାକୁ ୟୁଜ୍ କରିପାରିବେ ଆପଣଙ୍କର ଡିଲିଟେଡ଼ ମେସେଜ୍ ରିକଭର୍ କରିବା ପାଇଁ। ତ ଆଜିର ଭିଡ଼ିଓରେ ଆଉ ଗୋଟେ ଟ୍ରିକ୍ସ ଆପଣଙ୍କୁ ଶିଖେଇବି, ଯାହାକି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ର ଫେଭରାଇଟ୍ କଣ୍ଟାକ୍ଟକୁ ଆପଣ ହୋମ୍ ସ୍କ୍ରିନ୍ ରଖିବା ପାଇଁ, ତେବେ କେମିତି ରଖିବେ। ତ ଆପଣଙ୍କ ହ୍ୱାଟ୍ସଆପ୍କୁ ଯାଆନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଆପଣ ଚାହୁଁଥିବା କଣ୍ଟାକ୍ଟ ଉପରେ ହୋଲ୍ଡ କରି ରଖନ୍ତୁ। ଏବଂ ହୋଲ୍ଡ କରିସାରିଲା ପରେ ଆପଣଙ୍କୁ ତିନିଟା ଡଟ୍ସ ଦେଖାଯିବ ଏବଂ ତିନିଟା ଡଟ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଡ଼୍ ଚାଟ୍ ସର୍ଟକଟ୍ ବୋଲି ଗୋଟେ ଅପସନ୍ ଆସିବ, ସେଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲେ ସେ ଆପଣଙ୍କ ଡାଇରେକ୍ଟ ହୋମ୍ ସ୍କ୍ରିନ୍ରେ ସେଇ କଣ୍ଟାକ୍ଟଟି ରହିଥିବ ଏବଂ ଦେଖିପାରୁଥିବେ। ତ ଏଭଳି ଭାବରେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ରଖିପାରିବେ ଆପଣଙ୍କ ଫେଭରାଇଟ୍ କଣ୍ଟାକ୍ଟଟି। ତ ଆଜିର ଭିଡ଼ିଓରେ ବାସ୍ କେବଳ ଏତିକି। ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।